ପାଟି ଠାରୁ ମାଟି ବଡ଼ ଏ ମାଟି ମାଆର ଲଢ଼େଇ ସେ 90 ଦଶକରୁ କରିଆସିଛନ୍ତି। ସଂଗଠନ ଦାବିକୁ ସମ୍ମାନ ଜଣାଇ ତାହାକୁ ସେ ରଦ୍ଦ କରିଦେଇଥିଲେ। ବିଧିବଦ୍ଧ ଭାବରେ ଆଜି 3ଟି ପ୍ରମୁଖ ଦଳ ମଧ୍ୟ ପ୍ରଚାର ଜୋରଦାର କରିଛନ୍ତି। ଆଜି ମଧ୍ୟ ଧାମନଗରର ବିଧାୟକ ଯିଏକି ନୂତନ ଭାବରେ ନିର୍ବାଚିତ ହୋଇଛନ୍ତି ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆଜି ମଧ୍ୟ କେଉଁଠି ନା କେଉଁଠି ନୃସିଂହନାଥ ମନ୍ଦିରରେ ପହଞ୍ଚିଥିଲେ ଏବଂ ପ୍ରଭୁଙ୍କ ପାଖରେ ପ୍ରଣିପ୍ରାତ ହୋଇଥିଲେ। ତାପରେ ଏବେ ମଧ୍ୟ ଯେଉଁଭଳି ଭାବରେ ମିଠାପଲ୍ଲୀରେ ଆସି ପହଞ୍ଚନ୍ତି, ଏଠି ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ସୂର୍ଯ୍ୟବଂଶୀ ସୁରଜଙ୍କୁ। ତ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଅନେକ ଜାଗାରେ ମଧ୍ୟ ଯେଉଁଭଳି ଭାବରେ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଜ ଦଳର ପ୍ରାର୍ଥୀଙ୍କୁ କିଭଳି ଭାବରେ ବିଜୟୀ କରିବେ ଭୋଟରଙ୍କୁ ଭେଟୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଏହାରି ଭିତରେ ଆମେ ଆଲୋଚନା କରିବା, ଆମ ସହିତ ସୁରଜ ରହିଛନ୍ତି। ଆଜ୍ଞା, ବାସ୍ତବରେ ଆପଣ ପହଞ୍ଚିଲେ ନୃସିଂହନାଥଙ୍କ ପାଖରେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ମଧ୍ୟ କିଭଳି ଭାବରେ ଯେଉଁ ପଦ୍ମପୁର ଉପନିର୍ବାଚନ ଚାଲିଛି, ପ୍ରଥମତଃ ଆପଣ ଧାମନଗର ଉପନିର୍ବାଚନରେ ବିଜୟୀ ହେଲେ, ଇଏ କେଉଁଠି ନା କେଉଁଠି ଗୋଟିଏ ବିଜେପିର ସାରା ଓଡ଼ିଶା ଉପରେ ଭଲ ପ୍ରଭାବ ପଡ଼ିଲା କି ଏବେ ସମସ୍ତେ ଆଶାବାଦୀ କି ପଦ୍ମପୁର ବି ଏଇଭଳି ଭାବରେ ପୁଣି ବିଜେପି ହାତକୁ ଚାଲିଯିବ। ତ ବଡ଼ କଥା ହେଉଛି ଆପଣ ନିଜେ ନିଜ ପାଇଁ ପ୍ରଚାର କରୁଥିଲେ, ଏବେ କିନ୍ତୁ ନୂତନ ଭାବରେ ବିଧାୟକ ଭାବରେ ଏବେ ପ୍ରଦୀପ ପୁରୋହିତ ପାଇଁ ଆପଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କେମିତି ପ୍ରଥମତଃ କେମିତି ରହିଛି ଲୋକଙ୍କର ଆପଣଙ୍କ ପ୍ରତି ବା ଭଲ ପାଇବା ଏବଂ ପ୍ରଦୀପ ପୁରୋହିତଙ୍କ ପ୍ରତି ଭଲ ପାଇବା କ'ଣ ରହିଛି? ଧାମନଗରରେ ସାଧାରଣ ଲୋକେ ନିର୍ବାଚନ ଲଢୁଥିଲେ, ସେମାନେ ଆଶାବାଦୀ ଥିଲେ ଭାରତୀୟ ଜନତା ପାର୍ଟିର ବିକାଶମୂଳକ ପ୍ରସଙ୍ଗକୁ ଗ୍ରହଣ କଲେ, ବ୍ୟାପକ କଳା ଟଙ୍କାର ପ୍ରୟୋଗ, ପ୍ରଶାସନିକ କଳର ପ୍ରୟୋଗ ପରେ ମଧ୍ୟ ସାଧାରଣ ଲୋକ, ଯାହାଙ୍କୁ ମୁଁ ମୋର ପରିବାରବାସୀ କହୁଛି, ସେମାନେ ଧାମନଗର ସ୍ୱାଭିମାନକୁ ଉଚ୍ଚରେ ରଖିଲେ, ଓଡ଼ିଶାର ସ୍ୱାଭିମାନକୁ ଉଚ୍ଚରେ ରଖିଲେ। ଧାମନଗରରେ ସେମାନେ ଖରିଦ ବିକ୍ରିରେ ବିଶ୍ୱାସ କଲେ ନାହିଁ, ମୂଲ୍ୟବୋଧରେ ବିଶ୍ୱାସ କରି ସାରା ଓଡ଼ିଶାକୁ ଏକ ନୂତନ ସମ୍ବାଦ ଦେଲେ। ସେହି ପରିପ୍ରେକ୍ଷୀରେ ଆଜି ମୁଁ ପଦ୍ମପୁରରେ ଆସି ପହଞ୍ଚିଛି। ପଦ୍ମପୁରରେ ଗାଁ ଗାଁ ଘର ଘର ସାହି ସାହି ବୁଲି ପ୍ରଚାର କରୁଛି। ଏଠି ପଦ୍ମପୁର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ଏଠି ପଦ୍ମପୁର ଲୋକେ ବିକାଶ ଚାହୁଁଛନ୍ତି, ଏଠି ପଦ୍ମପୁର ଲୋକେ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ନିମିତ୍ତ ଯେଉଁ ବ୍ୟକ୍ତି ବିଗତ ଦିନମାନଙ୍କରୁ ଚାଷୀଠାରୁ ଆରମ୍ଭ କରି ମାଆମାନଙ୍କର ସମସ୍ୟା ହେଉ, ଯୁବକ ହାତକୁ ରୋଜଗାର ଠାରୁ ଆରମ୍ଭ କରି ସାଧାରଣ ଲୋକର ମୌଳିକ ସମସ୍ୟା ସମ୍ପର୍କରେ ବାରମ୍ବାର ବିଧାନସଭାଠୁ ଆରମ୍ଭ କରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ସ୍ୱର ଉଠାଇଛି, ସେ ପ୍ରଦୀପ ପୁରୋହିତ ମହୋଦୟ ତାଙ୍କ ଉପରେ ଅକୁଣ୍ଠ ବିଶ୍ୱାସ, ନିଃସର୍ତ୍ତ ଭଲ ପାଇବା ପ୍ରଦର୍ଶିତ କରୁଛନ୍ତି। ଆଜିର ଏ ଜନସମାଗମରୁ ଆପଣମାନେ ଜାଣିପାରୁଥିବେ ଯେ ଏଠି ଆଦରଣୀୟ ପ୍ରଦୀପ ଭାଇ ବା କୁନା ଭାଇଙ୍କ ପ୍ରତି କେତେ ମାତ୍ରାରେ ଭଲ ପାଇବା ଅଛି, ଏବଂ ସାଧାରଣ ଲୋକେ ଯିଏ ତାଙ୍କ ଦୁଃଖ ଦୁର୍ଦ୍ଦଶାରେ ଯେଉଁ ନେତା ଜଣକ ଆସି ଠିଆ ହୋଇଛନ୍ତି, 24 ଘଣ୍ଟା ନିଜକୁ ଜନତାର ସେବା ପାଇଁ ସମର୍ପିତ କରିଦେଇଛନ୍ତି, ତାଙ୍କ ପାଇଁ ଏ ପଦ୍ମପୁର ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଆଶୀର୍ବାଦ କରିବ ଆଗାମୀ 5 ତାରିଖ ଦିନ। ଆଜିର ବାତାବରଣ ଏହା ହିଁ ପ୍ରକାଶ କରୁଛି। ଆପଣ ଆଜି ପ୍ରଥମ ଥର କରିକି ନିର୍ବାଚନ ମଇଦାନକୁ ଓହ୍ଲାଇଲେ, ଲୋକଙ୍କର ମଧ୍ୟ ଆପଣ ମତାମତ ନେଉଛନ୍ତି, ଲୋକମାନେ କ'ଣ ଚାହୁଁଛନ୍ତି ପଦ୍ମପୁରରେ, ଆପଣ ଯେମିତି କହୁଛନ୍ତି ପରିବର୍ତ୍ତନ ଲୋକେ ଚାହିଁଲେଣି, କିନ୍ତୁ ବାସ୍ତବରେ ଆଜ୍ଞା ଏବେ ବି ଅନେକ ସଂଗଠନମାନେ ବିଭିନ୍ନ ଦାବି ନେଇକି ମଧ୍ୟ ପ୍ରତ୍ୟେକଟି ବ୍ଲକରେ ଧାରଣା ଦେଇଛନ୍ତି। ଏହାରି ଭିତରେ ବିଜେପି କେମିତି ସେମାନଙ୍କ ପାଖରେ ପହଞ୍ଚିବ ଏବଂ କେମିତି ଭୋଟ ଭିକ୍ଷା କରିବ, ସେମାନଙ୍କୁ କେମିତି ମନାଇବ, କାରଣ କାହିଁକି ନା ଏଠି ଶାସକ ଦଳ ବିରୁଦ୍ଧରେ ଖପା ପୁରା ସମ୍ପୂର୍ଣ୍ଣ ପଦ୍ମପୁରବାସୀ। ପଦ୍ମପୁରବାସୀ ଚାହୁଁଛନ୍ତି ଆପଣ ଯେମିତି କହୁଛନ୍ତି ପରିବର୍ତ୍ତନର କଥା, ତା ତ ଭୋଟ ପରେ ହିଁ ସ୍ପଷ୍ଟ ହେବ ପରିବର୍ତ୍ତନ ନା କ'ଣ ଚାହୁଁଛନ୍ତି ପଦ୍ମପୁରବାସୀ, କିନ୍ତୁ ଅନେକ ସଂଗଠନ ଏବେ ଯେଉଁ ଧାରଣାରେ ବସିଛନ୍ତି, ଏବେ ସେ ତାଙ୍କ ପ୍ରତି ବିଜେପିର ଆନ୍ତରିକତା କେମିତି ରହିବ? ଦେଖନ୍ତୁ, ଏହାର ଚାକ୍ଷୁଷ ପ୍ରମାଣ ନିକଟ ବିଗତ ଦିନମାନଙ୍କରେ ଆମେ ପାଇସାରିଛନ୍ତି। ଯେତେବେଳେ ପ୍ରଦୀପ ପୁରୋହିତ ମହୋଦୟ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଥିଲେ, ସେତେବେଳେ ଚାଷୀ ସଂଗଠନର ଦାବିକୁ ସମ୍ମାନ ଜଣାଇ ତାହାକୁ ସେ ରଦ୍ଦ କରିଦେଇଥିଲେ, ସେଦିନ ସେ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଏହାଠୁ ବଡ଼ କଥା ଆଉ କିଛି ନ ହୋଇପାରେ। ପ୍ରଦୀପ ଭାଇ ତାଙ୍କର ନିର୍ବାଚନ ମଣ୍ଡଳୀର ତାଙ୍କ ଲୋକମାନଙ୍କର ଦାବିକୁ ପାର୍ଟି ଆଗରେ ରଖିଥିଲେ, ତେଣୁ ଏଠି ପ୍ରମାଣିତ କରିଛନ୍ତି ପ୍ରଦୀପ ଭାଇ, ଏବଂ ଭାରତୀୟ ଜନତା ପାର୍ଟିର ସଂସ୍କାରକୁ ମଧ୍ୟ ପ୍ରଦର୍ଶିତ କରିଛନ୍ତି ଯେ ପାର୍ଟି ଠାରୁ ମାଟି ବଡ଼ ଏ ମାଟି ମାଆର ଲଢ଼େଇ ସେ 90 ଦଶକରୁ କରିଆସିଛନ୍ତି। ପଦ୍ମପୁରର ଗଳିକନ୍ଦିରେ ପ୍ରଦୀପ ପୁରୋହିତ
एक जनाशुना नाम कुन्ना दा एक जनाशुना नाम तेणु लोके आस्था प्रकट करुछंती निश्चय भाव बहु मात्र आशीर्वाद करिवे एथिरे कोनोसी संदेह नै एवं आजिर प्रचार को ओलेला परे मु एक कथा स्पष्ट रूपे बारी परुछ पदीपुरहित पय प्रचार कले आपन का तबे मुर्दा कोनो को मुर्दा ने कि पद्मपुर वासी को पाखरे पहुचंती एवं को मुर्दा ने कि आपन ए निर्वाचन बयतने पार पय गोटे प्रकार चक्रांत बा गोटे प्रकार आपन रणकौशल प्रस्तुत देखंतु जेतेबेले भी भारतीय जनता पार्टी निर्वाचन लड़े तो निर्वाचन एक एकमात्र प्रसंग थाए सेटा होची विकास पद्मपुर वासी केवल पांच वर्ष भारतीय जनता पार्टी को हाथ में क्षमता देते विगत दिन मानक अन्य दल शासन में थे पद्मपुर वासी चाहूले जे एठारे रेल धारणा एठारे रेल चलाचल हो एथिपाई प्रदीप पुरोहित महोदय अवदान उल्लेखनीय किंतु आज पर्यंत भूमि अधिग्रहण हो पारा ना से पद्मपुरवासी आशा करदी आम सत्तारे जदि आम सरकार जदि आम विधायक को परिवर्तन करी आम भारतीय जनता पार्टी प्रार्थी को जितौ निहाती भाव में एठारे प्रभुत विकास साधन हेब एठारे चषा और चाषी समस्या रही एठारे अनेक कथा रही नुआ जिलार दाबी रही सबू कथा को विधानसभा जदि सठिक ढंग से जड़े जी प्रार्थी अच्छा भितर उपस्थापन करें दिल्ली दरबार पर्यटन पहुंचे पारे सी ही एक एकमात्र व्यक्ति प्रदीप पुरोहित शेष प्रश्न आज रही वास्तव में सरकार कौन पश्चिम ओडिशा आम विकास करमी देखुं गोटे दिन निर्वाचन प्रचार को लेले विकास के पहुंची और लोकों पाखे सुविधा मौलिक सुविधा पहुंची ना पहुंची बरगढ़ को ओडिशार भातहां क्या कि दुखर कथा आज बरगढ़ रुवबंधुटीए दादन खटापी बाहर को जा एटा 22 वर्षर विकास चित्र कौन 22 वर्षर विकास सार्थकता कौन एटा आज बरगढ़ चाषी आखिरे लुह अछि एटा कौन 22 वर्षर शासन क्षमतार शासन कलर कौन एटा ता सार्थकतार नमूना तेणु एमती अनेक प्रश्न रही बरगढ़वासी पद्मपुरवासी पद्मपुर निर्वाचन मंडल समस्त सचेतन भोटर एक अनुभव कर सारी आगामी दिन में तहार बलिष्ठ प्रमाण आपर बीजेडी गोटे पटे कहे उपनिर्वाचन में बीजेडी बाजी मत करे किंतु धामनगर केउटना केउटी संपूर्ण ओलटाला जो आकलन थिला शासक दल नेता मानकर ताहा संपूर्ण परिवर्तन पद्मपुर स्ट्राटेजी केमी देखुचंदी पद्मपुर भाग्य कोन देखुचंदी धामनगर रे साधारण भोटर साधारण लोके अत्यंत स्वाभिमानी अत्यंत सचेतन से भली भाव रे पद्मपुर साधारण लोके अत्यंत सचेतन अच्छा अत्यंत स्वाभिमानी अटंती पद्मपुर को आंदोलन एंतुड़ी साल कहा जाए जो लोक आंदोलन करे से तार स्वाभिमान को बली पकाए ना बोली आंदोलन करे तेणु एठार भोटर खरीदी बिक्री चलो ना लोक मूल्यबोध को विकास विश्वास करकाश को विश्वास करक पर चाहते लोक पद्म को चाहते प्रदीप पुरोहित को चाहते प्रथम दिन आज सूर्यवंशी सूरज आज ए पाइकमाल जो मिठापल्ली गांव को आसवाचन प्रचार कर प्रार्थी जो रही प्रदीप पुरोहित केमी ए पद्म उपनिर्वाचन विजयी हे से भोटर को मना विभिन्न प्रतिश्रुति प्रदीप पुरोहित को विजय कला परे मध्य विकासमूलक कार्य हो बोली ए प्रतिश्रुति भोटर को भोट भिक्षा करचंती अपेक्षा रहिला पद्मपुरवासी कहा मुंडरे विजयर टीका लगाउचंती पाइकमालरु कालुचरण साहू अर्गस न्यूज।